ସକାଳୁ ସକାଳୁ ଆମ ଘରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନେ ପିଲାଟାର ଠିକରେ ନିଦ ବି ଭାଙ୍ଗିନି, କହୁଛି କଣ ନା ତରଭୁଜ ଖାଇବି। ଆଜି ଯେହେତୁ ଆଇଁଷ ବାରଟା ଥିଲା, ଟିକେ ଆଇଁଷ ନହେଲେ କ'ଣ ଚଳିବ? ସେଥିପାଇଁ ଘରକୁ ମାଛ ଆସିଥିଲା। ଆଉ ସେଇ ଖୁସିରେ ଆମ ଘରକୁ ଆଜି କୁଣିଆ ବି ଆସିଥିଲେ। ସିଏ ହେଉଛନ୍ତି ବିଲେଇ ନାନୀ। ଆଉ ସେ ବିଲେଇ ନାନୀର ଡ୍ରେସ୍ ଆଉ ୟା ଡ୍ରେସ୍ ପୁରା ଏକା ନୁହେଁ? ଆପଣମାନେ ଭାବୁଥିବେ, ଇ କ'ଣ ସେଦିନଠୁ ବାହାରିଥିଲା ଯିବି ହେରି, ଏକ୍ଜାମ୍ ଅଛି, ଆଜି ଯାଏଁ ଯାଇନି। ସତ କଥାଟା ହେଲା, ସେଦିନ ସିନା ମୋ ଟ୍ରେନ୍ଟା କ୍ୟାନସଲ୍ ହେଇଗଲା ଆଉ କାଲି ଥିଲା ମଙ୍ଗଳବାର। ସେଥିପାଇଁ ମୋ ମାଉସୀ କହିଲେ, ମଙ୍ଗଳବାର ଦିନ ଝିଅମାନେ ଘରୁ କୁଆଡ଼େ ଯାଆନ୍ତିନି। ସେଥିପାଇଁ ଟିକେ ରହିଗଲି ଆଉ ଫାଇନାଲି ଆଜି ଯାଉଛି। ଏଠି ମୁଁ ରେଡ଼ି ହେଇକିରି ବାହାରି ପଡ଼ିଥିଲି ଷ୍ଟେସନକୁ। ଆଉ ସେଠି ଯାଇକି ଗୋଟେ ଟିକେଟ୍ କରିଦେଇକି ଷ୍ଟେସନ ଭିତରକୁ ଚାଲିଗଲି। ଆପଣମାନେ ଗୋଟେ ଢେଗ ଶୁଣି ନାହାନ୍ତି, ଘର ପାଖ ଲୋକ ଗାଡ଼ି ଫେଲ୍? ସେମିତି କିଛି ଆଜି ମୋ ସହ ବି ହେଲା। କାଲି ଆସିକି 5ଟାରୁ ଷ୍ଟେସନରେ ବସିଥିଲି, ହେଲେ ଆଜି ଆସିଲା ବେଳକୁ 5ଟା 45 ହେଇଗଲାଣି। ଆଉ ସେତେବେଳକୁ ମୋ ଟ୍ରେନ୍ଟା ପୁରା ଛାଡ଼ିବା ଉପରେ। ମାରାଥନ୍ ରେସ୍ରେ ଦୌଡ଼ିଲା ଭଳିଆ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଥିଲି ଟ୍ରେନ୍ ପାଖରେ, ହେଲେ ମୋ ସିଟ୍ଟାକୁ ଖୋଜିକି ପାଉନଥିଲି। ଫାଇନାଲି ମୁଁ ମୋର ସାଇଡ଼୍ ସିଟ୍ଟାକୁ ପାଇଗଲି। ମୁଁ କେତେ ଖୁସି! ଠିକ୍ 6ଟାରେ ମୋ ଟ୍ରେନ୍ ବି ଛାଡ଼ି ଦେଇଥିଲା।